ଶ୍ରୀମନ୍ଦିରକୁ ଗଲାବେଳେ ସିଂହଦ୍ୱାର ବାଟେ 3 ନମ୍ବର ପାହାଚରେ ଏକ କଳା ଶିଳା ପଥର ଅଛି, ଯାହାର ନାଁ ହେଉଛି ଯମଶିଳା। ଶ୍ରୀମନ୍ଦିରରେ ଯେତେବେଳେ ଭକ୍ତମାନେ ପ୍ରବେଶ କଲେ, ସେତେବେଳେ ସମସ୍ତେ ସାଯୁଜ୍ୟ ମୁକ୍ତି ପାଇକିରି ବୈକୁଣ୍ଠ ଧାମକୁ ଗମନ କଲେ ଏବଂ ମା ଲକ୍ଷ୍ମୀ ନିଜେ ଯମଙ୍କୁ ମନା କରିଛନ୍ତି, ଯୋଉ ଭକ୍ତମାନେ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ଆସିକିରି ପ୍ରବେଶ କରିବେ, ସେମାନେ କସ୍ମିନ କାଳେ ତାଙ୍କର ଜୀବଦଶା ଇତି ହେଲା ପରେ ଯମ ଭବନକୁ କେବେ ବି ଯିବେ ନାହିଁ, ସେମାନେ ସମସ୍ତେ ବୈକୁଣ୍ଠଗାମୀ ହେବେ। ଏଇଭଳି ପ୍ରବାଦ ହେଲା ପରେ ଯମ ନିଃସ୍ୱାର୍ଥ ହେଇକିରି ମହାପ୍ରଭୁଙ୍କ ଆଗରେ ଏକ ଦରଖାସ୍ତ କଲେ, "ମହାପ୍ରଭୁ, ଆପଣ ତ ଏକ ପଦ ପ୍ରଦାନ କରିଛନ୍ତି, ତେଣୁ ଏ ଭବନ ସବୁବେଳେ ଶୂନ୍ୟ ରହୁଛି, ତେଣୁ ୟାର କିଛି ଗୋଟେ ପ୍ରତିକାର କରାଯାଉ।" ସେତିକି ବେଳେ ମହାପ୍ରଭୁ 22 ପାହାଚରେ ଗୋଟେ ନିମ୍ନ ସ୍ଥାନରେ ଏକ ଶିଳାଟେ ସ୍ଥାପନ କଲେ। କହିଲେ, ଏଇ ଶିଳାଟି ହେଉଛି ଯମଶିଳା। କିନ୍ତୁ ସବୁଠାରୁ ବିଚିତ୍ର କଥା ହେଉଛି, ମହାପ୍ରଭୁ କହିଲେ, ଯୋଉ ଭକ୍ତମାନେ ୟାକୁ ସ୍ପର୍ଶ କରିକି ମତେ ଦର୍ଶନ କରିବାକୁ ପହଞ୍ଚିବେ